नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आप मान को स्वागत करुछि भाग्य भविष्य लाइफ को। दर्शक बंधु, आपण मानकर प्रश्न, आपण मानकर समस्या उपरे आमर कार्यक्रम भाग्य भविष्य। आपण मानकर जे प्रश्न रहुछि, समस्या रहुछि, तले स्क्रीन ने फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु, जमती कि आप माने जानी छंती, प्रत्येक दिन आम किसी विषय उपर आलोचना करछंती। वर्तमान समय रे विवाह को लेकर आलोचना करछंती। वैवाहिक दाम्पत्य सुख आपण को केमती मिल पार, आपंकर विवाह केबे हि पारिबो, विवाह पर केते सुख शांति आपण पाई पारिबे। बहुत समय आपण मानकर प्रश्न मध्ये आछ, आपण लव मैरिज करिवे कि अरेंज मैरिज करिवार जातक रे जोग अछि, एवं मेरेज पाठक स्वभाव तांकर चरित्र केमती रहिबो प्रश्न मध्ये आछि। से सब जिनस को लेकर आलोचना करछंती, देखुछंती आपण जातक रे विवाह स्थान को विशेष करी। सेभेन्थ हाउस आपंकर लाइफ पार्टनर केमती आपंकर रहिबे, तांकर स्वभाव, तांकर चरित्र को जानिया पई सेभेन्थ हाउस को देखा जाए। ता सहित मध्ये मांगल्य भाव को विशेष भाव देखा जाए। लग्न सेकंड हाउस, फोर्थ हाउस, सेभेन्थ हाउस, एइथ हाउस, ट्वेल्थ हाउस रे कौन ग्रह मान स्थित रोचे, कौन ग्रह मान प्रभाव रोचे, से हिसाब से आप जानपारे आप मैरिज लाइफ में कते सुख शांति मिल पार। जड़े कलर दर्जन सहित कथा। हेलो सार, नमस्कार। नमस्कार, कहतु क्या जानवे? स्वामी जन्म तारीख कहतु। 28/11/1960। समय कहतु। दिन 12:32। जन्मस्थान कहतु। कौन जाने चाहती आप तले घर खंडिये हेची ऊपर करिया पई टिके चाहुछु केते पाले टिके भलो रहइबो तांका पई। अच्छा अच्छा, ठीक अच्छे आज्ञा। आप जहाँ भी जाने को चाहती वर्तमान समय आपंकर कन्स्ट्रक्शन को लेकिन चिंता करुँचना, घर करने आपंकर चिंता रोचे, चेष्टा रोचे, जेहतु आप लग्न रोचे कुंभ लग्न, पृथ्वी तत्व लग्न, वायु तत्व लग्न, एवं लग्नाधिपति शनि विलम्बर कारक शनि आप जेहतु 11th हाउस पोजिशन रखुच्छे, लग्न उपर पूर्ण दृष्टि रखुच्छे। लाइफ प्रत्येक समय किसी ना कि स्ट्रगल आपको करवाक पड़ू, स्ट्रगल सहयोग पड़ू, मानसिक स्थिति, फिनान्शियल कंडीशन अधिका नेगेटिव रोचे आप वर्तमान समय अधिका स्ट्रगल करेतु। मंगल दशा कंटिन्यू करुच्चे, मंगल राहु कंटिन्यू करुच्चे वर्तमान समय। वर्तमान समय जहाँ भी घर करने चिंता करुँचे, घर करें ना वर्तमान नेगेटिव समय चलती आप कि घर कर बहुत भले समय आप चलार अच्छी। 2023 नवेम्बर पर 19 नवेम्बर 2023 पर जहाँ भी घर करने चाहते आपे कहीं बृहस्पति आकाश तत्वर ग्रह जहाँ भी आपंट फास्ट फ्लोर आपको चाहते बहुत भल रकाश तत्वर प्लानेट जो दशा आसो अंतर्दशा चलो मंगल दशा बृहस्पतिर अंतर्दशा मंगल भूमिपुत्र कन्स्ट्रक्शन प्लानेट दशा चलते आपे मंगल दशा कि बृहस्पतिर अंतर्दशा जहाँ भी आप चेष्टा कर चिंता करपण को सक्सेस मिल पार कि प्रत्येक समय किसी ना कि मानसिक स्थिति खराब रोचे, संपर्क खराब रोचे, फिनान्सील कंडीशन को लेकिन आप चिंता करुं से वर्तमान समय गोटे प्रतिकार करूँ। राइट हैंड इंडेक्स फिंगर येलो साफर आप पिंधतु और प्रत्येक दिन शनि बीज मंत्र आप जप करूँ। ओम खांग खिंग खोंग सह शनिश्चर नाम को प्रत्येक दिन सका संध्या 37 जप करूँ। जेहेतु वर्तमान समय राहु अंतर्दशा चलती वर्तमान समय गोटे रुद्राभिषेक आप करूँ। सर्वबाधा प्रसमन्नम त्रैलोक्ये साखिलेश्वरी एवमेव तोया कार्यम मस्मद वैरि विनाशनम। ये मंत्र को संपूर्ण संपूर्ण करातु अष्टाध्यायी। जहाँ भी स्ट्रगल होती हेल्थ को लेकिन जहाँ भी स्ट्रगल होती प्रत्येक कार्य को लेकिन बहुत भले सफलता आपण पाई। आउ जणे कॉलेज जोरचंदा सहित कथा हबा। हेलो सर, नमस्कार। नमस्कार, कहंतु का विषय जानिबे? सर मो विषय जानिबे चाहंतले। कहंतु आपण को जन्म तारीख। सर 1996 नवंबर 7 राती 11टा। 7 नवंबर 1996 समय कहंतु। हेलो राती 11 आइगे। जन्मस्थान कहतु। सर कटक।
କଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍ ଚାକିରି କ୍ଷେତ୍ରରେ ସାର୍ କାଇଁ ଯାଉଛି କ୍ଲୋଜଲି ପୁରା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆଚ୍ଛା ଲାଷ୍ଟକୁ କଟିଯାଉଛି। କଣ ଟ୍ରାଏ କରୁଛନ୍ତି ଚାକିରି ପାଇଁ ବିଶେଷ କରି ବର୍ତ୍ତମାନ? ସାର୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଜବ୍ ସାର୍। ଆଚ୍ଛା ଆଚ୍ଛା, କେବେଠୁ ଆପଣ ଟ୍ରାଏ କଲେଣି, ଚେଷ୍ଟା କରୁଛନ୍ତି? ଦୁଇ ତିନି ବର୍ଷ ହୋଇଗଲାଣି ସାର୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ଯାହା ବି ଚିନ୍ତା ରହୁଛି ବର୍ତ୍ତମାନ ସମୟରେ ଜବ୍କୁ ନେଇକି ଅଧିକା ପରିଶ୍ରମ କରୁଛନ୍ତି, ସଂଘର୍ଷ କରୁଛନ୍ତି, କେବେ ଆପଣଙ୍କୁ ସଫଳତା ମିଳିପାରିବ, ଯାହା ବି ଆପଣଙ୍କ ଡିଜାୟାର ଅଛି, ଯାହା ବି ସ୍ୱପ୍ନ ଅଛି ଆପଣଙ୍କର, ସେଥିପାଇଁ ଆପଣଙ୍କ ଲଗ୍ନକୁ ଦେଖିବା। ଲଗ୍ନ ଆପଣଙ୍କର ପ୍ରତ୍ୟେକ ପରିଶ୍ରମକୁ ଜଷ୍ଟିଫାଏ କରେ। ଆପଣ କେମିତି ପରିଶ୍ରମ କରୁଛନ୍ତି, କେମିତି ଡେଡିକେସନ୍ ହେଉଛି ପ୍ରତ୍ୟେକ କାର୍ଯ୍ୟ ପ୍ରତି, ଫ୍ୟୁଚର୍ ପ୍ରତି, ଲଗ୍ନକୁ ଦେଖିବା। ଲଗ୍ନ ଲଗ୍ନାଧିପତି ଚନ୍ଦ୍ର, ଯେହେତୁ କର୍କଟ ଲଗ୍ନ ରହୁଛି, ଲଗ୍ନାଧିପତି ଚନ୍ଦ୍ର ଆପଣଙ୍କ ସ୍କୋପରେ ଥାର୍ଡ଼ ହାଉସ୍ରେ ରାହୁ ସହିତ ଯୁକ୍ତ ଅଛି, ସେଥିପାଇଁ ଲଗ୍ନ ଆପଣଙ୍କର ଦୁର୍ବଳ ଅଛି, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ହରା ହୋଇଯାଉଛନ୍ତି, ଆପଣ କନ୍ସେନ୍ଟ୍ରେସନ୍ ମଧ୍ୟ ଲିକ୍ କରୁଛନ୍ତି। ଯେହେତୁ ଚନ୍ଦ୍ର ଆପଣଙ୍କ ଜାତକରେ ଦୁର୍ବଳ ଅଛି, କନ୍ସେନ୍ଟ୍ରେସନ୍ ଅଭାବ ରହୁଛି, ପଢ଼ାପଢ଼ି ସେଇ ହିସାବରେ ଆପଣ କରିପାରୁନାହାନ୍ତି, ଅଧିକା ଓଭର୍ କନ୍ଫିଡେନ୍ସ ମଧ୍ୟ ଆସିଯାଉଛି ପ୍ରତ୍ୟେକ ସମୟରେ ମନ ଭିତରେ ଆପଣଙ୍କର, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି ଏବଂ ନିଜର ମଧ୍ୟ ସିକ୍ରେଟ୍ ବହୁତ ସମୟରେ ଲିକ୍ କରିବେ ଆପଣ, ପର କଥାରେ ମଧ୍ୟ ଆପଣ ଭାସି ଯାଉଛନ୍ତି ପ୍ରତ୍ୟେକ ସମୟରେ। ବର୍ତ୍ତମାନ ସମୟରେ ଯାହା ବି ଆପଣ ଚିନ୍ତା କରୁଛନ୍ତି ସର୍ଭିସ୍ ପାଇଁ, ବର୍ତ୍ତମାନ ସମୟରେ ବିଳମ୍ବ ହୋଇଯିବ ସର୍ଭିସ୍ରେ, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ଆପଣଙ୍କୁ ମିଳିପାରିବ। 2023 ମେ ପରେ ପରେ, 9 ମେ 2023 ପରେ ପରେ ଯାହା ବି ଆପଣ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ ପାଇଁ, ଆପଣ ଚେଷ୍ଟା କରନ୍ତୁ, ଅଧିକ ଚେଷ୍ଟା କରନ୍ତୁ, ଅଧିକା ପରିଶ୍ରମ କରନ୍ତୁ, ବହୁତ ଭଲ ସକ୍ସେସ୍ ଆପଣଙ୍କୁ ମିଳିପାରିବ ମେ ପରେ ପରେ, 2023 ମେ ପରେ ପରେ। କିନ୍ତୁ ଗୋଟେ ସର୍ଭିସ୍ ପାଇଁ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାଫାୟାର୍ ପିନ୍ଧନ୍ତୁ ଏବଂ ମାନସିକ ସ୍ଥିତି ଖରାପ ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ଚିନ୍ତା କରୁଛନ୍ତି, ଅଧିକା ଚିନ୍ତା କରି ଡିପ୍ରେସନ୍ର ମଧ୍ୟ ଶିକାର ହେଉଛନ୍ତି, ପଢ଼ାପଢ଼ିରେ ଠିକ୍ ଭାବରେ କନ୍ସେନ୍ଟ୍ରେଟ୍ କରିପାରୁନାହାନ୍ତି ଏବଂ ଯାହା ବି ପଢ଼ୁଛନ୍ତି ବହୁତ ଦିନ ପର୍ଯ୍ୟନ୍ତ ମେମୋରାଇଜ୍ ହୋଇପାରୁନାହିଁ, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ, କନ୍ସେନ୍ଟ୍ରେସନ୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲ ଯୋଡ଼ୁଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ଆଚ୍ଛା କୁହନ୍ତୁ, ପୁଅଙ୍କ ଜନ୍ମ ତାରିଖ? ଜନ୍ମ 6/4/1999 ମସିହା। 6 ଏପ୍ରିଲ 1999। ଅପରାହ୍ନ 4:10। ଆଚ୍ଛା, ଜନ୍ମ ସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ପ୍ରଶ୍ନ ହେଉଛି ବିଶେଷ କରି ବିବାହକୁ ନେଇକି ଅଧିକା ଚିନ୍ତା କରୁଛନ୍ତି, ବିବାହ କି କେବେ ହେଇପାରିବ ପିଲାର, ଯେହେତୁ ପିଲାର ଲଗ୍ନ ରହୁଛି ସିଂହ ଲଗ୍ନ, ଏକ ଅଗ୍ନିତତ୍ତ୍ୱ ଲଗ୍ନ ଏବଂ ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କ ଗରସ୍କୋପରେ, ଯେହେତୁ 8th ହାଉସ୍ରେ ପୋଷଣ ହେଉଛି ସୂର୍ଯ୍ୟ ଆପଣଙ୍କ ଜାତକରେ ନେଗେଟିଭ୍ ରହୁଛି, ପ୍ରତ୍ୟେକ ସମୟରେ ଆପଣ ଯାହା ବି ଚିନ୍ତା କରୁଛନ୍ତି, ଚେଷ୍ଟା କରୁଛନ୍ତି ଲାଇଫ୍ରେ ପାଇବା ପାଇଁ, ଅଧିକା ଷ୍ଟ୍ରଗଲ୍ ହେବ, ଅଧିକା ବିଳମ୍ବର ଶିକାର ମଧ୍ୟ ହେବେ ଆପଣ, ଯେହେତୁ ଆପଣଙ୍କ ରାଶି ରହୁଛି ମୀନ ରାଶି, ରେବତୀ ନକ୍ଷତ୍ର ମୀନ ରାଶି, 27/12 ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବର ଶିକାର ହେଉଛନ୍ତି, ଲାଇଫ୍ରେ ଯାହା ବି ଡିସିସନ୍ ନେଉଛନ୍ତି ଆପଣଙ୍କ ଡିସିସନ୍ ନେଗେଟିଭ୍ ହୋଇଯାଉଛି। ବର୍ତ୍ତମାନ ସମୟ ଚାଲିଛି ସୂର୍ଯ୍ୟ ଦଶାରେ ଶନି ଅନ୍ତର୍ଦଶା, ଯେହେତୁ ଶନି ବିଳମ୍ବର କାରକଗ୍ରହ, 7th ହାଉସ୍ ମ୍ୟାରେଜ୍ ପାଇଁ ଦେଖାଯାଏ, 7th ହାଉସ୍ର ଲର୍ଡ଼ ଶନି 7th ହାଉସ୍ ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଛି, ସେଥିପାଇଁ ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହୋଇଯାଉଛି, ମ୍ୟାରେଜ୍ ପାଇଁ ଠିକ୍ ଭାବରେ ଆପଣଙ୍କ ପିଲା ପାଇଁ ପ୍ରସ୍ତାବ ଆସିପାରୁନାହିଁ ଏବଂ ଯାହା ବି ପ୍ରସ୍ତାବ ଆସୁଛି ଶେଷ ମୁହୂର୍ତ୍ତରେ ଭାଙ୍ଗି ଯାଉଛି। ବର୍ତ୍ତମାନ ସମୟ ମଧ୍ୟ ଚାଲିଛି ନେଗେଟିଭ୍, କିନ୍ତୁ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, 7 ଅଗଷ୍ଟ 2023 ପରେ ପରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ, ଘରଠୁ ଦକ୍ଷିଣ ପୂର୍ବ ଦିଗରେ ଆପଣଙ୍କ ମ୍ୟାରେଜ୍ ହେବ। ମ୍ୟାରେଜ୍ ପାଟକ ସ୍ୱଭାବ, ତାଙ୍କର ଚରିତ୍ର ମଧ୍ୟ ବହୁତ ଭଲ ହୋଇଥିବ, କିନ୍ତୁ ମ୍ୟାରେଜ୍ ପାଇଁ ପ୍ରତିବନ୍ଧକ ରହୁଛି ଶନି ଦୋଷ ଏବଂ ରାହୁ ଦୋଷ, ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ରୁଦ୍ରାଭିଷେକ ଆପଣ କରନ୍ତୁ। ରୁଦ୍ରାଭିଷେକରେ ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରମ ସାଗରସ୍ୟ କୁଲୋଦ୍ଭବାମ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ଅଷ୍ଟାଧ୍ୟାୟୀରେ। ଯାହା ବି ଷ୍ଟ୍ରଗଲ୍ କରୁଛନ୍ତି, ଯାହା ବି ବିଳମ୍ବ ହେଉଛି ମ୍ୟାରେଜ୍ ପାଇଁ, ବହୁତ ଶୀଘ୍ର ମ୍ୟାରେଜ୍ ହୋଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ଆପଣ ପାଇପାରିବେ, କିନ୍ତୁ ମ୍ୟାରେଜ୍ ପାଇଁ ଅନ୍ୟ ଏକ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାୟାର ଆପଣ ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ଷ୍ଟୋନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ର ପ୍ରପର୍ ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ।
ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ। ରେଡ୍ କଲର୍, ୟେଲୋ କଲର୍, ହ୍ୱାଇଟ୍ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ପାଇପାରିବେ ଆପଣ। ଦର୍ଶକ ବନ୍ଧୁ, ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି, ଚିନ୍ତା ମଧ୍ୟ ଆସୁଛି, ବିଶେଷ କରି ବିବାହ ପାଇଁ। ଯେହେତୁ ଆପଣଙ୍କ ପିଲାର ବୟସ ହୋଇଯାଇଛି ଏବଂ ଆପଣ ମଧ୍ୟ ଚିନ୍ତା କରୁଛନ୍ତି ପିଲାର ବିବାହ ପାଇଁ, ପ୍ରତ୍ୟେକ ସମୟରେ କିନ୍ତୁ ଚିନ୍ତା ଆପଣଙ୍କ ରହୁଛି, କାହିଁକିନା ମ୍ୟାରେଜ୍ ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲାଇଫ୍ରେ। କାହିଁକିନା ବହୁତ ସମୟରେ ଦେଖାଯାଉଛି ସମାଜରେ କିଛି ନା କିଛି ସମସ୍ୟା ଦେଖାଯାଉଛି ମ୍ୟାରେଜ୍ ଲାଇଫ୍କୁ ନେଇକି, ସେଥିପାଇଁ ଅଧିକା ମନ ଭିତରେ ଡର ଆସିଯାଉଛି, କନଫ୍ୟୁଜନ୍ ମଧ୍ୟ ଆସିଯାଉଛି। ଆପଣ ଜାଣିବାକୁ ଚାହୁଁଛନ୍ତି ପିଲାର ଜାତକରେ କ'ଣ ଯୋଗାଉଛି ବିବାହ ପାଇଁ, କେତେ ଅଣ୍ଡରଷ୍ଟାଣ୍ଡିଂ ରହିବ ପିଲାର ବିବାହ ଲାଇଫ୍ରେ ତାଙ୍କ ଲାଇଫ୍ ପାର୍ଟନର ସହିତ ଏବଂ ଆପଣଙ୍କର ପରିବାର ସହିତ, ସେଥିପାଇଁ ଅଧିକା ଚିନ୍ତା ବଢ଼ିଯାଉଛି। ଜାଣିବାକୁ ଚାହୁଁଛନ୍ତି ଆପଣ ପିଲାର ଜାତକୁ ଦେଖିବାକୁ ଚାହୁଁଛନ୍ତି, ପ୍ରଥମ ପିଲାର ଜାତକରେ କ'ଣ ଯୋଗାଉଛି ମ୍ୟାରେଜ୍ ପାଇଁ, ବିବାହ ପାଇଁ କ'ଣ ଯୋଗାଉଛି, କେତେ ମାନସିକ ସ୍ଥିରତା ରହିବ, କେତେ ଅଣ୍ଡରଷ୍ଟାଣ୍ଡିଂ ରହିବ ଆପଣଙ୍କ ପିଲା ତରଫରୁ, ପିଲାର ସ୍ୱଭାବ, ପିଲାର ଚରିତ୍ର ଆପଣଙ୍କର କେମିତି ରହୁଛି, କେତେ ଧୈର୍ଯ୍ୟ ପିଲା ଭିତରେ ରହୁଛି, ଏସବୁ ଜିନିଷ ଦେଖିବା ପାଇଁ ପିଲାର ଜାତକକୁ ପ୍ରଥମ ଥରେ ଆପଣ ଦେଖିବାକୁ ଚାହୁଁଛନ୍ତି। ବିଶେଷ କରି ବିବାହ କରିକି ମଧ୍ୟ ପ୍ରତ୍ୟେକ ସମୟରେ ଆପଣ ଦେଖୁଛନ୍ତି ଜାତକକୁ, ପ୍ରଶ୍ନ ମଧ୍ୟ ରଖୁଛନ୍ତି। ଆଉ ଜଣେ କଲେ ଜଣୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହଁ, ଟିକେ ହ୍ୟାଲୋ ବିଷୟରେ ଜାଣିବାର ଥିଲା। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। ହଁ, 3/11/92। ଆଉ ଥରେ କୁହନ୍ତୁ। 3/11/92 ଜନ୍ମ ସମୟ କୁହନ୍ତୁ। ସକାଳ 8:00। ଜନ୍ମସ୍ଥାନ କୁହନ୍ତୁ। ଇନ୍ଦୋର। କ'ଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଆକ୍ଚୁଆଲି ତା ତ ବ୍ୟାଙ୍କରେ ସେ MBA କରୁଥିଲା। ଆଚ୍ଛା। ହଁ, ତା ବ୍ୟାଙ୍କରେ ପ୍ଲେସମେଣ୍ଟ ହେଲାନି, କିନ୍ତୁ ITରେ ହେଲା ପ୍ଲେସମେଣ୍ଟ। ଆଚ୍ଛା। କିନ୍ତୁ ସେ ତ ଫାଇନାନ୍ସରେ ପାଠ ପଢ଼ୁଥିଲା। ଆଚ୍ଛା ଆଚ୍ଛା। କି ଅସୁବିଧା ଆଗକୁ କେମିତି କ'ଣ ଚେଞ୍ଜ କରିପାରିବ କି ନ କରିପାରିବ ଆପଣ ବ୍ୟାଙ୍କରେ ହବ। ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣ ଯାହା ବି ଚିନ୍ତା କରୁଛନ୍ତି, ଯାହା ବି ଆପଣଙ୍କ ପ୍ରଶ୍ନ ରହୁଛି, ବିଶେଷ କରି ବର୍ତ୍ତମାନ ସମୟରେ ପିଲା ପଢ଼ାପଢ଼ି କରୁଛି, ଯାହା ବି ପଢ଼ାପଢ଼ି କରିଛି, ସର୍ଭିସ୍ ମଧ୍ୟ ପାଇଛି, କିନ୍ତୁ ସର୍ଭିସ୍କୁ ନେଇକି ସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ନାହିଁ, ସେଥିପାଇଁ ଆପଣଙ୍କ ଲଗ୍ନ ରହୁଛି ଯେହେତୁ ବିଛା ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ହର୍ସ୍କୋପ୍ ଉପରେ 8th ହାଉସ୍ରେ ପୋଜିସନ୍ ହେଉଛି, ମଙ୍ଗଳର ପୂର୍ଣ୍ଣ ଦୃଷ୍ଟି ରହୁଛି 2nd ହାଉସ୍ ଉପରେ। 2nd ହାଉସ୍ ଏକ ଫିନାନ୍ସର ହାଉସ୍, ଫିନାନ୍ସ କାରାଗ୍ରହ ବୃହସ୍ପତି ଯେହେତୁ 11th ହାଉସ୍ରେ ପୋଜିସନ୍ ହେଉଛି ଏବଂ ଆପଣଙ୍କ ରାଶି ମଧ୍ୟ ରହୁଛି ମକର ରାଶି। ମକର ରାଶିର ଲର୍ଡ଼ ଶନି ବ୍ୟାଙ୍କିଂର କାରାଗ୍ରହ ଶନି ଆପଣଙ୍କ ହର୍ସ୍କୋପ୍ ଉପରେ 3rd ହାଉସ୍ରେ ପୋଜିସନ୍ ହେଉଛି ଏବଂ ବୃହସ୍ପତିର ପୂର୍ଣ୍ଣ ଦୃଷ୍ଟି ରହୁଛି, ସେଥିପାଇଁ ବର୍ତ୍ତମାନ ସମୟରେ ଯାହା ବି ସର୍ଭିସ୍ ପାଇଛି ବହୁତ କମ୍ ଦିନ ପାଇଁ ସର୍ଭିସ୍ ରହିବ, କିନ୍ତୁ ବ୍ୟାଙ୍କିଂ ସେକ୍ଟର ପାଇଁ, ଫିନାନ୍ସ ସେକ୍ଟର ପାଇଁ ସର୍ଭିସ୍ ମିଳିପାରିବ ପିଲାକୁ ଫ୍ୟୁଚର୍ରେ। ବର୍ତ୍ତମାନ ସମୟରେ ସର୍ଭିସ୍ର ଏତେ ଭଲ ଯୋଗ ନାହିଁ, ବର୍ତ୍ତମାନ ସମୟ ପିଲା ଷ୍ଟ୍ରଗଲ୍ କରିବ, ଯାହା ବି ସର୍ଭିସ୍ କରିବ ସର୍ଭିସ୍ର ସାଟିସ୍ଫ୍ୟାକ୍ସନ୍ ପାଇପାରିବ ନାହିଁ, କିନ୍ତୁ ଆଗକୁ ବହୁତ ଭଲ ସର୍ଭିସ୍ର ଅପରଚୁନିଟି ପିଲାକୁ ମିଳିପାରିବ। 2024 ଅକ୍ଟୋବର ପରେ ପରେ 27 ଅକ୍ଟୋବର 2024 ପରେ ପରେ ସର୍ଭିସ୍ର ବହୁତ ଭଲ ସାଟିସ୍ଫ୍ୟାକ୍ସନ୍ ପାଇପାରିବ। ଯାହା ବି ଇଚ୍ଛା ଅଛି, ଯାହା ବି ଡିଜାୟାର୍ ଅଛି, ସେହି ହିସାବରେ ପିଲାକୁ ସର୍ଭିସ୍ ମିଳିପାରିବ, କିନ୍ତୁ ଯାହା ବି ବର୍ତ୍ତମାନ ସମୟରେ ସର୍ଭିସ୍ କରିଛି, ସର୍ଭିସ୍ କରୁ, କିନ୍ତୁ ସର୍ଭିସ୍ରେ ଅଧିକା ଷ୍ଟ୍ରଗଲ୍, ଅଧିକା ଟାର୍ଗେଟ୍, ଅଧିକା ପରିଶ୍ରମ ମଧ୍ୟ କରିବାକୁ ପଡ଼ିବ ପିଲାକୁ। ସେଥିପାଇଁ ବର୍ତ୍ତମାନ ସମୟରେ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ଯେହେତୁ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସାପାର ପିନ୍ଧନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ବ୍ଲୁ ମୁନ୍ ପିନ୍ଧନ୍ତୁ ମାନସିକ ସ୍ଥିରତା ପାଇଁ, କାହିଁକିନା ଜାତକରେ ବିଷଯୋଗ କ୍ରିଏଟ୍ ହେଉଛି, ସେଥିପାଇଁ ମାନସିକ ସ୍ଥିତି ଅଧିକା ଖରାପ ରହୁଛି, ମନ ଭିତରେ କନଫିଡେନ୍ସ ଆସୁନାହିଁ, ମନ ଭିତରେ ଡର ଆସୁଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ପର କଥାରେ ମଧ୍ୟ ଆପଣ ପିଲା ଭାସି ଯାଉଛି, ସେଥିପାଇଁ ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ଼୍ କରନ୍ତୁ। ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ପିଲା ଜପ କରୁ, ଓଂ ଖାଂ ଖିଂ ଖଂ ସହ ଶନେଶ୍ୱର ନାମକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା 27 ଥର ପିଲା ଜପ କରୁ, ଯାହା ବି ଷ୍ଟ୍ରଗଲ୍ ହେଉଛି ବହୁତ ଭଲ ହୋଇପାରିବ, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲାକୁ ମିଳିପାରିବ। ଆଉ ଜଣେ କଲ ଜୁଡ଼ୁଛନ୍ତି ତା ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା, ସମୟ କୁହନ୍ତୁ।
ସାର୍ ସମୟ ହେଉଛି 5:54। ଜନ୍ମସ୍ଥାନ କୁହନ୍ତୁ। ଜନ୍ମସ୍ଥାନ କୋଦଳା ଗଞ୍ଜାମ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ ଆପଣଙ୍କ ବିଷୟରେ? ସାର୍ ପଢ଼ାପଢ଼ି ଆଉ ଚାକିରି ବାକିରି ବିଷୟ। ଆଚ୍ଛା, କ'ଣ ପଢ଼ୁଛନ୍ତି ବର୍ତ୍ତମାନ ଆପଣ? ସାର୍ ଏବେ ତ ଇଞ୍ଜିନିୟରିଂ ଚାଲିଛି ଲାଷ୍ଟ ଇୟର୍ଟା। ଆଚ୍ଛା, ସଫ୍ଟୱେୟାର ଫିଲ୍ଡ ଆପଣ ପଢ଼ୁଛନ୍ତି? ଆଜ୍ଞା। ଆଚ୍ଛା, ବର୍ତ୍ତମାନ ଫାଇନାଲ ଇୟର ଆପଣଙ୍କର? ଆଜ୍ଞା। ଠିକ ଅଛି ଆଜ୍ଞା, ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି, ବର୍ତ୍ତମାନ ସମୟରେ ଆପଣ ପଢ଼ାପଢ଼ି କରୁଛନ୍ତି, ଆପଣଙ୍କୁ ସର୍ଭିସ୍ କେବେ ମିଳିପାରିବ, ସର୍ଭିସ୍ର ସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଲାଇଫ୍ରେ କେମିତି ଅଛି ଆପଣ ଜାଣିବାକୁ ଚାହୁଁଛନ୍ତି। ଯେହେତୁ ଆପଣଙ୍କ ଲଗ୍ନ ରହୁଛି ମକର ଲଗ୍ନ, ଏକ ପୃଥିବୀତତ୍ତ୍ୱ ଲଗ୍ନ, ପ୍ରତ୍ୟେକ ସମୟରେ ଲାଇଫ୍ରେ କିଛି ନା କିଛି ପାଇବା ପାଇଁ ଅଧିକା ପରିଶ୍ରମ କରିବାକୁ ପଡ଼ିବ, ଅଧିକା ବିଳମ୍ବର ମଧ୍ୟ ଶିକାର ହେବାକୁ ପଡ଼ିବ ଆପଣଙ୍କୁ। ଯେହେତୁ ଆପଣଙ୍କ ରାଶି ରହୁଛି ବୃଷ ରାଶି, କୃତିକା ନକ୍ଷତ୍ର ବୃଷ ରାଶି 3/2, ବୃଷ ରାଶିର ଲର୍ଡ଼ ଶୁକ୍ର ଆପଣଙ୍କ ହରସ୍କୋପରେ ଯେହେତୁ ଲଗ୍ନରେ ପୋଷଣ ହେଉଛି, ସୂର୍ଯ୍ୟ ଶୁକ୍ର ବୁଧର କଞ୍ଜକ୍ସନ୍ ହେଉଛି, ସେଥିପାଇଁ ଆପଣ ସଫ୍ଟୱେୟାର ଫିଲ୍ଡରେ ପଢ଼ାପଢ଼ି କରୁଛନ୍ତି, ବହୁତ ଭଲ ଡିସିସନ୍ ଆପଣଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଲାଷ୍ଟ ଇୟର୍ ଆପଣଙ୍କର ଚାଲିଛି, ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କୁ ଆଗକୁ ମିଳିପାରିବ, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ଯାହା ବି ଆପଣଙ୍କୁ ସର୍ଭିସ୍ ମିଳିବ 2023 ଜୁଲାଇ ପରେ ପରେ 4 ଜୁଲାଇ 2023ରୁ ବହୁତ ଭଲ ସମୟ ଆସୁଛି 2024 ଅଗଷ୍ଟ ଭିତରେ, 15 ଅଗଷ୍ଟ 2024 ଭିତରେ ଆପଣଙ୍କୁ ବହୁତ ଭଲ ସର୍ଭିସ୍ ମିଳିଯିବ। ଯାହା ବି ଯୋଗ୍ୟତା ଅଛି, ଯାହା ବି ପଢ଼ାପଢ଼ି କରୁଛନ୍ତି, ଯାହା ବି ରେଜଲ୍ଟ କରିବେ, ସେହି ହିସାବରେ ବହୁତ ଭଲ ସର୍ଭିସ୍ର ଅପରଚ୍ୟୁନିଟି ମିଳିବ। କିନ୍ତୁ ଲାଇଫ୍ରେ ସର୍ଭିସ୍ର ଏଚିଭମେଣ୍ଟ ପାଇଁ, ଭାଗ୍ୟର ସପୋର୍ଟ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାଫାର ଆପଣ ପିନ୍ଧନ୍ତୁ, ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ। କାହିଁକିନା ମନ ଭିତରେ କନଫିଡେନ୍ସ ଆସୁନାହିଁ, ମନ ଭିତରେ ଅଧିକା ଡର ଆସୁଛି, କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଉଛି, ଅନ୍ୟକୁ ସହଜରେ ବିଶ୍ୱାସ କରିଯାଉଛନ୍ତି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ ପିନ୍ଧନ୍ତୁ, ମାନସିକ ସ୍ଥିରତା ପାଇଁ ଏବଂ ଲାଇଫ୍ରେ ପ୍ରପର୍ ଡିସିସନ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲ୍ ଏଭଏଡ୍ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦହୀନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରରେ 27ଟି ଧୂପ ମଧ୍ୟ ଆପଣଙ୍କ ନାମଗତ ଚଢ଼ାନ୍ତୁ। ଯାହା ବି ଷ୍ଟ୍ରଗଲ୍ ହେଉଛି, ଯାହା ବି କନ୍ସେଣ୍ଟ୍ରେସନ୍ ପିଲା କିଛି ନା କିଛି ଲେକ୍ କରୁଛି, ବହୁତ ଭଲ ପଢ଼ିପାରିବ, ବହୁତ ଭଲ ଜବ୍ ମଧ୍ୟ ପାଇପାରିବ ପିଲା। ତ ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି, ଦେଖୁଛନ୍ତି, ବହୁତ ସମୟରେ ଆପଣମାନଙ୍କର ପ୍ରଶ୍ନ ଆସୁଛି ବିବାହକୁ ନେଇକି, ବିବାହକୁ ନେଇକି ମଧ୍ୟ ଚିନ୍ତା ବଢ଼ିଯାଉଛି ଆପଣଙ୍କର, କାହିଁକିନା ପ୍ରତ୍ୟେକ ସମୟରେ ବିବାହକୁ ନେଇକି ମଧ୍ୟ ସମାଜରେ କିଛି ନା କିଛି ସମସ୍ୟା ଦେଖାଯାଉଛି, ସେଥିପାଇଁ ଅଧିକା ଚିନ୍ତା କରୁଛନ୍ତି ଆପଣ, କନଫ୍ୟୁଜନ୍ ମଧ୍ୟ ଶିକାର ହେଉଛନ୍ତି, ବିବାହ କେବେ ହୋଇପାରିବ ଏବଂ କେମିତି ଲାଇଫ୍ ପାର୍ଟନର ପିଲାକୁ ମିଳିପାରିବ, କାହିଁକିନା ଆପଣଙ୍କ ପରିବାର ଯାହା ଆପଣଙ୍କର ସଂସ୍କାରିତ ପରିବାର, ଆପଣମାନଙ୍କର ସ୍ୱଭାବ ମଧ୍ୟ ବହୁତ ଭଲ, କିନ୍ତୁ ସେହି ହିସାବରେ ଆପଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ପିଲାକୁ କେମିତି ଲାଇଫ୍ ପାର୍ଟନର ମିଳିବେ, ପିଲା ସହିତ କେମିତି ଅଣ୍ଡରଷ୍ଟାଣ୍ଡିଂ ରହିବ ତାଙ୍କର, ଆପଣଙ୍କ ପରିବାର ସହିତ କେତେ ଅଣ୍ଡରଷ୍ଟାଣ୍ଡିଂ ରହିବ ତାଙ୍କର, ସେସବୁ ଜିନିଷକୁ ନେଇକି ଆପଣଙ୍କ ମନ ଭିତରେ ଡର ଆସୁଛି, କନଫ୍ୟୁଜନ୍ ମଧ୍ୟ ଆସୁଛି, ଏବଂ ଜାତକ ମଧ୍ୟ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ପିଲାର ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, ସେଥିପାଇଁ ଦେଖୁଛନ୍ତି, କାହିଁକିନା ପ୍ରତ୍ୟେକ ସମୟରେ ବହୁତ ସମୟରେ ଦେଖାଯାଉଛି ମତାନ୍ତର ମନାନ୍ତର ମନମୁଟାପ ଲାଗିକି ରହୁଛି ବିବାହ ଲାଇଫ୍ରେ, କିଛି ନା କିଛି ଜିନିଷକୁ ନେଇକି ଅଧିକା ଦିନ ପର୍ଯ୍ୟନ୍ତ ଆପଣଙ୍କ ଭିତରେ କିଛି ନା କିଛି ଅଣ୍ଡରଷ୍ଟାଣ୍ଡିଂର ଅଭାବ ମଧ୍ୟ ରହୁଛି, ସେଥିପାଇଁ ଆପଣଙ୍କ ଜାତକକୁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି, କାହିଁକିନା ଲଗ୍ନ ଆପଣ ନିଜେ, ଆପଣଙ୍କ ସ୍ୱଭାବ, ଆପଣଙ୍କ ଚରିତ୍ର, କାର୍ଯ୍ୟକଳାପ, ଆପଣଙ୍କ ଛବି କେମିତି ରହୁଛି ଦେଖିବା ପାଇଁ ପିଲାର ଲଗ୍ନକୁ ଦେଖାଯାଏ, ଏବଂ ଆପଣଙ୍କ 7th ହାଉସ୍ ଆପଣଙ୍କ ପିଲାର ଲାଇଫ୍ ପାର୍ଟନର ପିଲାକୁ କେମିତି ସ୍ତ୍ରୀ ମିଳିବେ କିମ୍ବା ସ୍ୱାମୀ ମିଳିବେ ଦେଖିବା ପାଇଁ 7th ହାଉସ୍କୁ ଦେଖନ୍ତୁ। ଯଦି 7th ହାଉସ୍ରେ ବହୁତ ଭଲ ପ୍ରଭାବ ରହୁଛି, ଗ୍ରହମାନଙ୍କର ଶୁଭଗ୍ରହଙ୍କର ଅଧିକା ପ୍ରଭାବ ରହୁଛି, ତାହେଲେ ବହୁତ ଭଲ ଲାଇଫ୍ ପାର୍ଟନର ପିଲାକୁ ମିଳିପାରିବ, ମ୍ୟାରେଜ୍ ପରେ ବହୁତ ଭଲ ସୁଖ ଶାନ୍ତି ମିଳିପାରିବ ପିଲାକୁ। ଯାହା ବି ଆପଣଙ୍କ ପିଲା ପାଇଁ ଆପଣ ଚିନ୍ତା କରିଛନ୍ତି ସେହି ହିସାବରେ ବହୁତ ଭଲ ଲାଇଫ୍ ପାର୍ଟନର ମିଳିପାରିବେ, କିନ୍ତୁ ଯଦି ଅଧିକା ପାପଗ୍ରହଙ୍କର ପ୍ରଭାବ ରହୁଛି, ବିଶେଷ କରି ଶନି ମଙ୍ଗଳ ରାହୁ କେତୁ କିମ୍ବା କିଛି ଗ୍ରହଣର ପ୍ରଭାବ ରହୁଛି, ସୂର୍ଯ୍ୟ ରାହୁର ପ୍ରଭାବ ରହୁଛି, ଚନ୍ଦ୍ର ରାହୁର ପ୍ରଭାବ ରହୁଛି, ଶନି ଚନ୍ଦ୍ର ପ୍ରଭାବ ରହୁଛି, ତାହେଲେ ପ୍ରତ୍ୟେକ ସମୟରେ ମ୍ୟାରେଜ୍କୁ ନେଇକି ମତାନ୍ତର ମନାନ୍ତର ମନମୁଟାପ ଲାଗିକି ରହିବ, ପ୍ରତ୍ୟେକ ସମୟରେ ଚିନ୍ତା ରହିବ ଆପଣଙ୍କ ଭିତରେ, ଡିଷ୍ଟର୍ବାନ୍ସ ମଧ୍ୟ କ୍ରିଏଟ୍ ହେବ ମ୍ୟାରେଜ୍ର, ବହୁତ କମ୍ ଦିନ ଭିତରେ ମ୍ୟାରେଜ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇଯାଏ, ସେଥିପାଇଁ ଦେଖନ୍ତୁ ଜାତକରେ କ'ଣ ଯୋଗ ଅଛି। ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା ଆପଣଙ୍କ ପିଲାର ଜାତକରେ କ'ଣ ଯୋଗ ଅଛି ବିବାହ ପାଇଁ, କ'ଣ ଉପଯୁକ୍ତ ସମୟ ବିବାହ ପାଇଁ, ଆସନ୍ତାକାଲି ଆଲୋଚନା କରିବା, ବିଶେଷ ଭାବରେ ଦେଖିବା। ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।